ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଜଲ୍ଦି ଜଲ୍ଦିରେ ଆମେ ଘରୁ ବାହାରି ଆସିଲୁ। କିଛି ବି ଭିଡ଼ିଓ କରିପାରିଲୁନି, ସେଥିପାଇଁ ଆମେ ରାସ୍ତାରେ ଗଲାବେଳେ ଭିଡ଼ିଓ କରିଦେଲୁ। ତ ଆମେ ଯେହେତୁ ହାଇୱେ ଉପରେ ଗଲେ ମୋତେ ଡର ମାଡ଼େ, କାହିଁକିନା ଯେହେତୁ ଗାଡ଼ି ଫାଡ଼ି ଯାଏ, ସେଥିପାଇଁ ଆମକୁ ବି ଥକି ଗଲୁ। ଏତେ ଲଙ୍ଗ୍ ରାସ୍ତା ଦେଇ ଯିବାକୁ ପଡ଼ୁଛି। ସେଥିପାଇଁ ଆମେ ଠିଆ ହେଇକି ଟିକେ ରେଷ୍ଟ ନେଇକି ପୁଣି ବାହାରି ପଡ଼ିଲୁ। ଏ ହେଉଛି ଖନ୍ତାପଡ଼ା ଷ୍ଟେସନ୍। ଆମେ ଆସି ଖନ୍ତାପଡ଼ା ପାଖାପାଖି ପହଞ୍ଚିଗଲୁ। ଆମେ ଯେତେବେଳେ ବି ଏପଟେ କ୍ରସ୍ କରୁ ଟ୍ରେନ୍ ଲାଇନ୍, ସେବେଳେ ହିଁ ଟ୍ରେନ୍ ମାନେ ଟ୍ରାକ୍ ପଡ଼ିଥାଏ, କାହିଁକି ନା ଯେହେତୁ ଟ୍ରେନ୍ ପାସ୍ କରିବ, ସେଥିପାଇଁ ଆମେ ୱେଟ୍ କଲୁ। ଟ୍ରେନ୍ ବାହାରିଲା ପରେ ପୁଣି ଆମେ ବାହାରି ପଡ଼ିବୁ। ଏବେ ବର୍ତ୍ତମାନ ଟ୍ରେନ୍ ଯେହେତୁ ଅଧା ଅଧି ଚାଲିଗଲାଣି, ତ ଆମେ ବାହାରି ପଡ଼ିଲୁ ଆସିବି ସଙ୍ଗେ ସଙ୍ଗେ। ଯେହେତୁ ସେଇଠୁ ଖନ୍ତାପଡ଼ା ଛକ ବହୁତ କମ୍ ରାସ୍ତା, ତ ଆସି ଆମେ ଖନ୍ତାପଡ଼ା ଛକ ବି ପହଞ୍ଚିଗଲୁ। ଆଉ ଏଇଠୁ ଅଳ୍ପ ବାଟ ମାଉସୀ ଘର। ହାଇୱେ ଉପରେ ଗଲେ କାହାକୁ ଡର ମାଡ଼େ, ଟିକେ କମେଣ୍ଟରେ ଜଣାଇବେ, କାହିଁକିନା ମୋତେ ତ ବହୁତ ଡର ମାଡ଼େ। ତ ଆସି ଆମେ ବି ମାଉସୀ ଘରେ ପହଞ୍ଚିଗଲୁ। ତ ସମସ୍ତେ ଏଠି ବସିଥିଲେ। ଭାଇ ବି ତାର ଚେଞ୍ଜ କରିନେଲେ, ତ ଆମେ ଚେଞ୍ଜ କରିବା କିଛି ସମୟ ଟାଇମ୍ ପରେ। ତ ସମସ୍ତେ, ଇଏ ବି ତାର ଚେଞ୍ଜ କରିନେଲା। ତ ଏପଟେ ରୋଷେଇ ବି ଆରମ୍ଭ ହେଇଛି, ଯେହେତୁ ସନ୍ଧ୍ୟା ଟାଇମ୍ରେ ଖିଆ ହେବ। ଆମେ ଆସି ତ ପହଞ୍ଚିଲେ 3ଟା 3:30 ବେଳେ। ତ ଛୁଆମାନେ ବି ଭାତ ଖାଇନଥିଲେ, ଖାଇଦେଲେ। ତାଙ୍କର ଦୁଇ ସଡ଼ୁଙ୍କର ଗପ ଚାଲିଛି, ସେମାନେ ତାଙ୍କର କଥା ହେଲେ। ତ ଯେହେତୁ ସନ୍ଧ୍ୟା ପାଖାପାଖି ହେଇଗଲାଣି, ଆମେ ବେଲୁନ୍ ଫୁଙ୍କିବା ପାଇଁ ବି ରେଡ଼ି ହେଇଗଲୁ, କାହିଁକିନା ବେଲୁନ୍ରେ ଗେଟ୍ ହେବ। ତ ବେଲୁନ୍ ତ ଫୁଙ୍କି ହେଉନଥିଲା, ତ ଇଏ ତାର ପାମ୍ପରେ ମାରୁଛି। ତ ସେପଟେ ଆମର ତାଙ୍କର ପୋଲିସ ବାଲି ସାଙ୍ଗ, ପୋଲିସ ବାଲି ଭଉଣୀ, ଭାଇ, ଇଏ ହେଉଛି ମାମୁଁ ଝିଅ। ଏପଟେ ତ କମେଣ୍ଟ ଜଣେଇବେ ଇଏ ଆମର କିଏ ହେବେ। ତ ଯେହେତୁ ୟଙ୍ଗ ଏଜ୍ ଅଛନ୍ତି କହିବେ, ବାକି ମୁଁ କହିଦେଉଛି ସମସ୍ତଙ୍କୁ ନା, ସେଇଟା ସସ୍ପେନ୍ସ, କହିବିନି। ଆପଣମାନେ କମେଣ୍ଟରେ ହିଁ ଜଣାଇଦେବେ। ତ ଠାକୁର ବି ଆସି ପହଞ୍ଚିଗଲେଣି କି ନା, ଠାକୁର ବି ଆସିନଥିଲେ। ଠାକୁର ବି ଆସି ପହଞ୍ଚିଗଲେଣି, ବାକି ମାମୁଁ ବି ସମସ୍ତେ ଆସି ପହଞ୍ଚିଗଲେଣି ପାଖାପାଖି। ତ ଯେହେତୁ ସନ୍ଧ୍ୟା ହେଇଗଲାଣି ବି, ପୂଜା ଷ୍ଟାର୍ଟ ହେଇଯିବ ଏବେ। ନନା ବି ଆସିଗଲେଣି। ଏ ହେଉଛନ୍ତି ମୋର ବଡ଼ ମାଇଁ। ବଡ଼ ମାଇଁ ବି ଆସି ପହଞ୍ଚିଗଲେଣି। ତ ନନା ଆସି ସବୁ ତାଙ୍କର ପୂଜା ସାମଗ୍ରୀ ସାରିଦେଲେ। ତ ଯେହେତୁ କହିଲେ ଶୀଘ୍ର ଶୀଘ୍ର ଯାଅ, ଦିଅ ମଙ୍ଗଳା, ଶୀତ ପ୍ରସବ ପଡ଼ୁଥିଲା। ତ ଆମେ ଚାଲିଲୁ ଦିଅ ମଙ୍ଗଳିବା ପାଇଁ, କିନ୍ତୁ ସେଠୁ ମଝିରେ ବିଲ ଅଛି, ସେ ବିଲ ପାଖରେ ଦିଅ ମଙ୍ଗଳା ଯିବ। ତ ଆମେ ଆସିବି ଦିଅ ମଙ୍ଗଳା ମନ୍ଦିର ପାଖରେ ପହଞ୍ଚିଗଲୁ। ତ ନନା ଆସିନଥିଲେ, ୱେଟ୍ କରୁଥିଲୁ। ନନା ଆସିଲା ପରେ ପୂଜା ଆରମ୍ଭ ହେବ। ନନା ବି ଆସି ପହଞ୍ଚିଗଲେ। ତ ଆମର ମାଆଙ୍କ ପାଖରେ ପୂଜା ଆରମ୍ଭ ହେଇଗଲା। ନନା ତାଙ୍କର ପୂଜା କରୁଛନ୍ତି। କିଛି ସମୟ ପରେ ଆମେ ବର୍ତ୍ତମାନ ବାହାରି ବି ପଡ଼ିବୁ। ପୂଜା ସରି ପାଖାପାଖି ହେଇଗଲାଣି, ତ ଆମେ ସମସ୍ତେ ବାହାରି ଆସିଲୁ। ଆସିକି ଘରେ ପହଞ୍ଚିଗଲୁ। ତ ଘରେ ପହଞ୍ଚି ଦେଖିଲୁ ଏଠି ଖିଆ ପିଆ ବି ଆରମ୍ଭ ହେଇଗଲାଣି। ବାକି ତ ଆମେମାନେ କିଛି ଖାଇବୁନି। ତ ଏଠି ସମସ୍ତେ ବନ୍ଧୁମାନେ ସହଯୋଗ କରୁଥିଲେ ଦେବା ନେବାରେ। ତ ଏପଟେ ପୂଜା ବି ଆରମ୍ଭ ହେଇଗଲା, ଦେଖନ୍ତୁ। ଏତେ ମୋତେ ନିଦ, ମୁଁ ଆଉ ଗୋଟେ ଟାଇମ୍ରେ ହିଁ ଯାଇନଥିଲି, ମୁଁ ଟିକେ ରେଷ୍ଟ ନେଇନେଲି। ସେଥିପାଇଁ ଗୋଟେ ଗୁଡ଼ା ଭିଡ଼ିଓ ବି ମୁଁ ଆଉ ଦେଖେଇ ପାରିନି ଆପଣମାନଙ୍କୁ। ଏ ହେଉଛି ପାହାନ୍ତିଆ ଟାଇମ୍ର ପୂଜା। ପାହାନ୍ତିଆରେ ମୁଁ ବି ଉଠି ଗଲି। ପାହାନ୍ତିଆ ମାନେ ମ୍ୟାକ୍ସିମମ୍ ରାତି 1 ହେଲାଣି। ମଉସା ଡାକିଦେଲେ, ଠାକୁରଙ୍କ ପାଇଁ ପ୍ରସାଦ ତିଆରି ହେବ। ତ ସେଥିପାଇଁ ଆମେ ପ୍ରସାଦରେ ଲାଗିପଡ଼ିଲୁ। ବାକି ସମସ୍ତେ ଯେଉଁମାନେ ଡଲା ଦେଇଥିଲେ, ସେମାନେ ବି ଆସିଗଲେଣି। ତ ରୋଷେଇ ସିନା ଦିନରେ ଅନ୍ୟମାନେ ଖାଇବା ପାଇଁ ରୋଷେଇ କରିଦେଇଥିଲେ, ଯେହେତୁ ଠାକୁରଙ୍କ ପାଇଁ ପ୍ରସାଦ ରନ୍ଧା ହେବ, ଆମେ ମାଇଁ, ମୁଁ ଆଉ ସମସ୍ତେ ମିଶିକି ରାନ୍ଧିଦେଲୁ। ତ ମାଇଁ ତାଙ୍କର ସେପଟେ ପାଏସ ବସେଇଛନ୍ତି, ମୁଁ ତୋର ନଡ଼ିଆ ପୁର କରିବି, କାହିଁକିନା ଯେହେତୁ ପିଠା କରାହେବ ସେଥିପାଇଁ। ଆଉ ଅନ୍ୟାନ୍ୟ ଘଣ୍ଟ ବି ଏକା ରନ୍ଧା ହେଇଥିଲା ସବୁ। ତ ବାକି ସକାଳ ହେଇଗଲା, ପୂଜା ବି ଶେଷ ହେଇଗଲା। ତ ଆମେ ସମସ୍ତେ ଖାଇସାରି ଭାବିଲୁ ଠାକୁର ଯେହେତୁ ପାଣିରେ ପଡ଼ିବ, ଆମେ କିଛି ଫଟୋ ଉଠେଇନେବୁ। ଏଠି ତାଙ୍କର ତିନି ଭାଇ ଭଉଣୀ ବସି ଫଟୋ ଉଠାଉଛନ୍ତି। ଇଏ ହେଉଛନ୍ତି ମାଉସୀ, ମୋ ମା ଆଉ ମାମୁଁ, ଆଉ ସେପଟେ ମାଉସୀ ଝିଅ ଦୁଇ ଜଣ, ଇଏ ହେଲେ ମାଇଁ। ତ ଆମେ କହିଲୁ ବସି ପଡ଼ନ୍ତୁ। ତାଙ୍କର ଦୁଇ ଭଉଣୀ, ଭାଉଜ, ଭାଇ କେମିତି ଲାଗୁଛନ୍ତି ସମସ୍ତେ। ତ ମଉସା ବି କହିଲେ, ର ର, ମୁଁ ବି ଗୋଟେ ମାଉସୀ ପିଟିଆ ଟାଇମ୍ରେ ଭିଡ଼ିଓ କରିବି, ଫଟୋ ଉଠେଇବି। ସେଥିପାଇଁ ସେ ବି ତାଙ୍କର ମଜାକରେ ଚାଲିଛି। ଦେଖନ୍ତୁ କେମିତି ସାଙ୍ଗମାନେ, ମଉସା କହୁଛନ୍ତି, ର ର ର, ମୁଁ ଗୋଟେ ଫଟୋ ଉଠେ। ବହୁତ ମଜା ବି ଚାଲିଛି। ତ ମୋ ତ ରାତି ଉଜାଗର, ଆଉ ମୋ ଫେସ୍ ଦେଖିପାରୁଥିବେ ଆପଣମାନଙ୍କୁ ମୋର ଅବସ୍ଥା କେମିତି ଅଛି। ଚୁଟି ଆଉ ମୋ ଫେସ୍ ପୁରା ବେକାରୀ ଭଳିଆ ହେଇଯାଇଛି। ସେଇ ତାଙ୍କର ତିନି ସଡ଼ୁ ବି ଫଟୋ ଉଠେଇଲେ। ବାକି ଆଉ ଗୋଟେ ସଡ଼ୁ ସେ ପଳେଇ ଯାଇଥିଲେ ଶୀଘ୍ର ଶୀଘ୍ର ପୂଜା ସାରିକି, କାହିଁକିନା ସେ ତାଙ୍କର କିଛି ଦୋକାନରେ କାମ ଥିଲା। ଉଠା ବି ସରିଗଲା। ତ ବର୍ତ୍ତମାନ ଠାକୁର ଭସାଣି କରିବା ପାଇଁ ଚାଲିଲୁ ଆମେ। ତ ଠାକୁର ସବୁ ଯେହେତୁ ପାଖରେ ଏଇଠି ଛୋଟ ନଈଟେ ଥିଲା, ସେଥିପାଇଁ ଆମେ ସେଇଠି ହିଁ ଭସେଇଦେଲୁ। କିଛି ଗାଡ଼ିକି ଠେଲାରେ ଫ୍ରାଇଜନ୍ ପଡ଼ିଲାଣି। ତ ଭାଇ ଆଉ ତାଙ୍କର ସଡ଼ୁ ଦୁଇ ଜଣ ନେଉଥିଲେ। ତ ମୁଁ କହିଲି, ରୁହ, ମୁଁ ବି ଟିକେ ହାତ ପକେଇଦିଏ। ତ ମୁଁ ବି ପଛଆଡ଼ୁ ହାତ ଦେଇଦେଲି। ତ ଚାଲିଲେ, ଏଇଠି ପାଖରେ ନଈ ଯେହେତୁ, ଆମେ ହାତରେ ବୋହିକି ନେଇଗଲୁ। ତ ତାପରେ ବି ଆମର 3ଟା ପାଖାପାଖି ହେଇଗଲା। ଉପରଓଳି ଆମେ ଘରକୁ ଯିବା ପାଇଁ ରେଡ଼ି ହେଇଗଲୁ। ଆଉ କିଛି ଏକ୍ସଚେଞ୍ଜ ବି କଲୁନି, କାହିଁକିନା ଯେହେତୁ ଟାୟାର୍ଡ଼ ଥିଲା ଆଉ ଚେଞ୍ଜ କରିକି ଯିବା ପାଇଁ ଇଚ୍ଛା ବି ହେଲାନି। ସେଥିପାଇଁ ଆମେ ସେଇ ଡ୍ରେସ୍ରେ ହିଁ ଘରକୁ ବାହାରି ପଡ଼ିଲୁ, କାହିଁକିନା ଆଜି ସମସ୍ତେ ପଳେଇବେ। ମୁଁ ପଳେଇଲି, ମା ପଳେଇଲେ, ତାପରେ ମାଉସୀ ଝିଅ ଆଉ ଜଣେ ପଳେଇଥିଲେ, ଇଏ ବି ପଳେଇଯିବେ, ସେପଟେ ସିଏ ବି ପଳେଇଯିବ। ଆଜି ସମସ୍ତେ ଫାଇନାଲି ପଳେଇଯିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମେ ବି ପଳେଇଯିବା। ଚାଲିଲେ, ଆମେ ବାହାରି ଆସିଲୁ ସେଠୁ। ତ ଏଠି ହାଇୱେ ଉପରେ, କାହିଁକି ଭାଇ ପୋଲିସ ସେପଟେ ଗଲାବେଳକୁ ବହୁତ ଲେଟ୍ ହେଉଛି, ତ ଆମେ ହାଇୱେ ଦେଇ ପଳେଇ ଆସିଲୁ। ହାଇୱେ ଦେଇ ଆସିଲା ବେଳେ ମାଆଙ୍କ ପାଖରେ ଟିକେ ଦର୍ଶନ କଲୁ। ସେଠି କିଛି ସମୟ ରହିକି ଜୁହାର ହେଇକି ପଳେଇ ଆସିଲୁ, କାହିଁକିନା ଯେହେତୁ ଏଠି ଦାଣ୍ଡକାଳୀ ଦାଣ୍ଡରେ ହିଁ ପଡ଼େ, ମାନେ ଯିବା ରାସ୍ତାରେ ହିଁ ପଡ଼େ। ଯିଏ ବି ଯାଆନ୍ତି ମାଆଙ୍କୁ ଦର୍ଶନ କରି ଯାଆନ୍ତି। ତ ମୁଁ ବି କହିଦେଉଛି ସମସ୍ତଙ୍କୁ, ଯେତେବେଳେ ବି ଆପଣମାନେ ଆସୁଛନ୍ତି, ଏଠି ଦର୍ଶନ କରନ୍ତୁ ଆଉ ମାଆଙ୍କୁ ମୁଣ୍ଡିଆ ମାରି ଯାଆନ୍ତୁ। ଯିଏ ବି ବସ୍ ଆସେ ଏଠି, ସବୁ ବସ୍, ଟ୍ରକ୍ ସମସ୍ତେ ହିଁ ରହିକି ମାଆଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତି। ତ ମୋର ମୁଣ୍ଡିଆ ମରା ସରିଗଲା, ତ ବର୍ତ୍ତମାନ ଆମେ ଘରକୁ ବାହାରି ପଡ଼ିଲୁ। ତ ମାଆଙ୍କର ଏଇଟା ହେଉଛି ମନ୍ଦିର। ନା ନା, ମୁଁ ଗାଡ଼ି ମୋ ଭାଇ ନା, ମୁଁ ଏଇଠି ଅଛି, ଏଇଠି ମୋତେ ତ ଆମେ ଯେହେତୁ ସେଇ ଲୁଗାରେ ଭାତ ଖାଇଥିଲେ, ଭିତରକୁ ଗଲେନି, ସେଥିପାଇଁ ଆମେ ବାହାରୁ ଦର୍ଶନ କରି ପଳେଇ ଆସିଲୁ। ତ ପୁଣି ଚାଲିଲୁ ଘରକୁ। ଏ ହାଇୱେ ଦେଖିଲେ ମୋତେ ବହୁତ ଭଲ ଲାଗେ, ବହୁତ ଡର ଲାଗେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠି ଶେଷ କରୁଛି।